ଗୋଟେ ଛୋଟ ବ୍ଲଗ୍ ନେଇକି ଆସିଗଲି। ତୁମେ ଜାଣିଛ, ଏଇ ରୋଡ଼ଟା ଭୁବନେଶ୍ୱରର କେଉଁଠି? ମୋତେ କମେଣ୍ଟରେ ଜଣେଇବ। ଅଫିସରୁ ଫେରିଲା ବେଳେ ଘର ପାଇଁ ଛେନାପୋଡ଼ ଆଣିଥିଲି। ଏବେ ଚାଲନ୍ତୁ ଦେଖିବା ବୋଉଙ୍କ ରିଆକ୍ସନ୍ କେମିତି, କାହିଁକି ନା ବୋଉଙ୍କ ମନପସନ୍ଦ ମିଠା ହେଉଛି ଛେନାପୋଡ଼। ଅବଶ୍ୟ ସମସ୍ତଙ୍କୁ ତ ଭଲ ଲାଗେ, ତଥାପି ବୋଉଙ୍କୁ ଖୁଆଇକି ଟେଷ୍ଟ ନ କରାଇଲେ କେମିତି ହେବ? ମିଠା ନାଁ ଶୁଣିଲେ ଆଗ ଯେମିତି ଗୋଲ ମଟୋଲ ମିଠା କଥା ମୋର ମନେ ପଡ଼େ। ଛେନାପୋଡ଼, ଯାହାର ନିଆରା ସ୍ୱାଦ, ନିଆରା ରଙ୍ଗ ପାଇଁ ବେଶ୍ ପ୍ରସିଦ୍ଧ ଆଜି ବିଶ୍ୱରେ। ସେଥିପାଇଁ ବୋଧେ ଛେନାପୋଡ଼କୁ ମିଠାର ରାଜା କୁହାଯାଏ। ଏହାର ନାଁ ଶୁଣିଲେ ପାଟିରେ ଆପେ ଆପେ ଲାଳ ଓ ମନରେ ଲୋଭ ଆସିଯାଏ। ସବୁଠି ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇଛି ଆଜି ଆମ ଓଡ଼ିଶାର ନୟାଗଡ଼ ଛେନାପୋଡ଼। କିଏ ଗେଷ୍ଟ ଆସିଲେ ବି ଆଗ ଡିମାଣ୍ଡ ଥାଏ ଛେନାପୋଡ଼ର। ମୁଁ ବି କାହିଁ ଛାଡ଼ିବି? ସେଥିରୁ ଟିକେ ନେଇକି ଟେଷ୍ଟ କରିଦେଲି। ଗରମ ଗରମ ଛେନାପୋଡ଼ ଖାଇବାର ଟେଷ୍ଟ ହିଁ ପୁରା ଅଲଗା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।